ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ମୋତେ ପରିବାରର ବହୁତ ଶୀଘ୍ର ଦାୟିତ୍ୱ ଦେଇ ଦେଇଥିଲେ ଆଉ ମୁଁ ବହୁତ କଠିନ ପରିଶ୍ରମ ମଧ୍ୟ କରିଥିଲି, ଯୋଉଥିପାଇଁ ତୁମେ ଆଜି ଭଲରେ ଜୀବନଯାପନ କରୁଛ। ମୁଁ ଭାବୁଛି ମୋ ଅସୁସ୍ଥତା ତୁମ ପାଇଁ ବୋଝ ହେଇଗଲା। ବାପା, ତମେ ଜମା ସେମିତି କହିବନି। ତମେ ଆମକୁ ଚାଲିବା ଶିଖେଇଲ। ଆଜି ତମ ଦେହ ଖରାପ ହେଇଛି ବୋଲି ତମେ ଆମର ବୋଝ ହେଇଗଲ? ହେଇପାରେ ତମ ଦେହ ଖରାପ ହେଇଛି, କିନ୍ତୁ ତମେ ଏଇଠି ଅଛ ବୋଲି ଆମ ଘରଟା ପୁରା ପୁରା ଲାଗୁଛି। ତୋ ଉପରକୁ ସବୁ ଦାୟିତ୍ୱ ଆସିଗଲା ବୋଲି ମନ ଦୁଃଖ କରୁଛନ୍ତି। ବୋଉ, ତମ ଦି ଜଣଙ୍କୁ ମୁଁ ବହୁତ ଭଲ ପାଏ। ତମ ସହିତ ଆମର କିଏ ଅଛି? ତମ ଦି ଜଣଙ୍କ ସେବା କରିବା ମୋର ଦାୟିତ୍ୱ ନୁହେଁ, କର୍ତ୍ତବ୍ୟ। ଆଉ ସେଥିରେ ମତେ ଖୁସି ମିଳେ। ବାପା, ମେଡିସିନ ଆସିଗଲାଣି, ଉଠିକି ଖାଇନିଅ। ଡକ୍ଟର କହୁଛନ୍ତି ଠିକ ଟାଇମରେ ମେଡିସିନ ଖାଇଲେ ତମେ ଜଲ୍ଦି ସୁସ୍ଥ ହେଇଯିବ। ମୁଁ ଭାବୁଛି ମୋ ସ୍ୱାସ୍ଥ୍ୟ ତୁମମାନଙ୍କ ପାଇଁ ସମସ୍ୟା ସୃଷ୍ଟି ନ ହଉ। ସମସ୍ୟା କଣ ପାଇଁ ସୃଷ୍ଟି ହବ ବାପା? ତମକୁ ସୁସ୍ଥ ଦେଖିବା ହଉଛି ଆମର ଖୁସି। ତମେ ମେଡିସିନ ଖାଇନେଲ। କଣ ହେଲା? ଏଇଠି ଏମିତି ଚୁପଚାପ କାହିଁ ଛିଡା ହେଇଛ? ଘରକୁ ଆସୁନ। ଆକ୍ଚୁଆଲି ମୁଁ ଅଫିସରୁ ଫେରିଲା ବେଳେ ଏମିତି ଗୋଟେ ଆକ୍ସିଡେଣ୍ଟ ଦେଖିଲି ଯେ ମୋ ଆଖି ଆଗରେ ନାଚି ଉଠୁଛି। କଣ ଦେଖିଲ? ଗୋଟେ ପରିବାର କେତେ ଖୁସିରେ ବାଇକରେ ଯାଉଥିଲେ। ହଠାତ୍ ଗୋଟେ କାର୍ ସହିତ ଆକ୍ସିଡେଣ୍ଟ ହେଲା। ସେମାନେ ସବୁ ତଳେ ପଡ଼ିଲେ। ତା ଲଞ୍ଚ ବକ୍ସରୁ ଖାଇବା ସବୁ ବିଞ୍ଚୁଡ଼ି ହେଇକି ପଡ଼ିଥିଲା ଆଉ ତାଙ୍କ ଛୁଆ କାନ୍ଦି କାନ୍ଦିକି ବାପା ବାପା ଡାକୁଥିଲା। ସେ ସିଚୁଏସନରେ ମୁଁ ନିଜକୁ ରଖିକି ଦେଖିଲି, ବହୁତ ଡରିଗଲି। ନା ନା, ତମେ ସେମିତି କହନି, ମତେ ଡର ଲାଗୁଛି। ମତେ ବି ଡର ଲାଗୁଛି, କାରଣ ବାପାଙ୍କର ମେଡିସିନ, ମୋ ପରିବାରର ସବୁ ଦାୟିତ୍ୱ ମୋ ଉପରେ। ଯଦି ମୋର କିଛି ହେଇଗଲା, ମୋ ପରିବାର କେମିତି ଚଳିବ? ଏଇଟା ଭାବିକି ମତେ ବହୁତ ଡର ଲାଗୁଛି। ନା, ସେମିତି କିଛି ହବନି, ଚାଲ।